ଆପଣ ମହାପ୍ରସାଦ ତ ନିଶ୍ଚୟ ଖାଇଥିବେ ଆଉ ସେଥିରେ ବେସର ଆଇଟମ୍ ତ ଜାଣିଥିବେ ଆମର ସାଧା ତରକାରୀଟା। ତ ସେଇ ତରକାରୀଟା ଆଜି ମୁଁ ପ୍ରଥମ ଥର ପାଇଁ ଘରେ ବନାଉଥିଲି ରଥଯାତ୍ରା ଦିନ 27 ଜୁନ୍ 2025 ଆମର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯାହାର ପହଣ୍ଡିଟା ମୁଁ ଦେଖୁଥିଲି ଟିଭିରେ। ଜଗା ଜଷ୍ଟ ମନ୍ଦିର ଭିତରୁ ବାହାରିଥିଲେ ଆଉ ଠିକ୍ ସେତିକିବେଳେ ମୁଁ ରୋଷେଇ ଘରେ ତାଙ୍କ ପାଇଁ ଗୋଟେ ପ୍ରସାଦ ବି ବନାଉଥିଲି। ଆଉ ସେ ପ୍ରସାଦରେ ଗୋଟେ ଇମ୍ପର୍ଟାଣ୍ଟ ଆଇଟମ୍ ଥିଲା ବେସର। ଆଉ ମୋ ପାଇଁ ଏଇଟା ବହୁତ ଇମ୍ପର୍ଟାଣ୍ଟ ଏଥିପାଇଁ ଥିଲା କାହିଁକିନା ମୁଁ ଘରେ ପ୍ରଥମ ଥର ପାଇଁ ବେସର ଟ୍ରାଏ କରୁଛି। ସବୁବେଳେ ତ ମା ହାତରେ ଖାଇଛି ଆଉ ମନ୍ଦିର ରୋଷେଇ ବି ଖାଇଛି, କିନ୍ତୁ ଏଥର ଭାବିଲି ମୁଁ ନିଜେ ବନେଇବି, ମୋ ରୋଷେଇ ଘରେ ଜଗା ପାଇଁ ଭୋଗ ଲଗେଇବି। ଆଉ ଆପଣ ଦେଖିଲେ ପ୍ରଥମ ଥର ଟିକେ ମୋତେ ଡର ଥିଲା, କିନ୍ତୁ ମୁଁ ଟ୍ରାଏ କଲି ଆଉ ତା'ର ରେଜଲ୍ଟଟା ବହୁତ ହି ଭଲ ଆସିଲା। ତ ଏ ଯେଉଁ ମାଟି ହାଣ୍ଡି ସେଇଥିପାଇଁ ମୁଁ ୟୁଜ୍ କରିଛି କାରଣ ମନ୍ଦିରରେ ବି ରୋଷେଇ ମାଟି ହାଣ୍ଡିରେ ହିଁ ହୁଏ, କିନ୍ତୁ ତା'ର ପ୍ରୋସେସ୍ ଅଲଗା ଆଉ ଏଇଟା ପ୍ରୋସେସ୍ ଅଲଗା, ବହୁତ ହି ଅଲଗା। ଆଉ ଏଇଟା ମାଟି ହାଣ୍ଡି ଭିତରେ ମୁଁ ପାଣି ଗରମ କଲି, ତାପରେ ହଳଦୀ ଲୁଣ ପକାଇକି ପରିବା ପକାଇକି ଅଦା ଛେଚା ଟିକେ ପକାଇକି ତାକୁ ସିଝିବାକୁ ରଖିଦେଲି। ପାଖାପାଖି 10 ମିନିଟ୍ ତାକୁ ରଖିଲି ଲୋ ଫ୍ଲେମ୍ରେ। କିନ୍ତୁ ମାଟି ହାଣ୍ଡି ରୋଷେଇ କଲାବେଳେ ଆମର ଏତିକି ମନେ ରଖିବା କଥା ଯେ ହାଣ୍ଡିଟାକୁ ଆମେ ପ୍ରଥମେ ଭଲ ଭାବରେ ଗରମ କରିବାକୁ ପଡ଼ିବ। ଆଉ ୱାନ୍ସ ଗରମ ହେଲା ପରେ ସେ ବଢ଼ିଆ କୁକିଂ ହେବ, ତାପରେ ମାଡ଼ି ଚାଲିବ। ତ ଆମର ଏଇଟା 50% ବଏଲ୍ ହେଇଗଲା ପରେ ସେଥିରେ ମୁଁ ପକାଇଦେଲି ନଡ଼ିଆ କୋରା। ଏ ରେସିପିଟା ମୁଁ ମୋ ମାଆଠୁ ଶିଖିଛି, ସିଏ କରେ ଆଉ ମୁଁ ଦେଖିକି ପୁରା ଶିଖିଲି, ମନେ କରି ଲେଖିକି ଆଣିଲି ରେସିପିକୁ। ମୁଁ କହିଲି କରିବି ତ ଯେ ଏଇଥରକ, ଆଉ ମୋତେ ବହୁତ ଭଲ ଲାଗେ। ଆଉ ଆପଣ ଗୋଟେ ଥର କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ତ ନଡ଼ିଆ କୋରା ପକାଇଲା ପରେ ମୁଁ ସେଥିରେ ପକାଇଲି ଆର ମସଲାଟା, ଯେଉଁଟାକି ସୋରିଷ ମସଲା। ସୋରିଷ ମସଲା ପଡ଼େ ବୋଲି ୟାକୁ କୁହାଯାଏ ବେସର। ତ ସେଥିରେ ପକାଇଛି ମୁଁ ଧଳା ସୋରିଷ, କଳା ସୋରିଷ, ଜିରା ଟିକେ ଆଉ ଅଦା ଟିକେ ତାକୁ ଏକାଠି ବତୁରେଇକି ବାଟିକି ପକାଇ ଦେଇଛି। ସବୁ ଆମାଉଣ୍ଟ, ସବୁ ଇନଗ୍ରିଡ଼ିଏଣ୍ଟ, ସବୁ ଜିନିଷ ମୁଁ ଡେସ୍କ୍ରିପସନ୍ରେ ମେନସନ୍ କରିଦେବି। ତ ସେଇଟା ଆପଣ ପଢ଼ିକି ଜାଣିପାରିବେ, କିଛି ଡିଫିକଲ୍ଟ ନୁହଁ। ଓନ୍ଲି ମୋତେ ଟିକେ ଡର ଥିଲା କି କେମିତି ଆସୁଛି ଆଉଟକମ୍ଟା। ତାପରେ ଏଇଟା ସିଝିଗଲା ଭଲ ଭାବରେ। ମୁଁ ଟିକେ ଟିକେ ଭାଙ୍ଗିଦେଲି ପରିବା ଗୁଡ଼ା, ସିଝି ତ ଯାଇଥିଲା କିନ୍ତୁ ମିଶିବା ଦରକାର ଥିଲା, ଘାଣ୍ଟ ଟାଇପ୍ର। ଆଉ ଯେହେତୁ ସାରୁଟା ପଡ଼ିଥିଲା ତ ଗ୍ରେଭିଟା ଅଟୋମେଟିକ୍ ଟିକେ ମୋଟା ହେଇଯିବ। ତାପରେ ତାକୁ ତଡ଼କା ପକାଇଲି, ତା ପୂର୍ବରୁ ଟିକେ ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବେ। ଆଉ ତାପରେ ତଡ଼କାରେ ମୁଁ ୟୁଜ୍ କଲି ଗୁଆ ଘିଅ। ଗୁଆ ଘିଅରେ ପକାଇବି ଟିକେ ନାକୁ ଜିରା, ଟିକେ ନାକୁ ଆମର ହିଙ୍ଗୁ, ଆଉ ତାପରେ 2ଟା ଶୁଖିଲା ଲଙ୍କା। ଆଉ ସେଟାକୁ ଭଲ ଭାବରେ ତା'ର ଯେଉଁ ବାସ୍ନାଟା, ତା'ର ଯେଉଁ ଆରୋମାଟା ଆସିଲେ ସେଟାକୁ ଆମେ ଆମ ତରକାରୀରେ ଓଜାଡ଼ି ଦେବା। ଆଉ ତାପରେ ତ ମୋ ରୋଷେଇ ଘର ପୁରା ଏତେ ସୁନ୍ଦର ବାସ୍ନା ହେଲା, ଏତେ ସୁନ୍ଦର ମହକିଲା କି କହିବା କଥା ନାହିଁ। ଆଉ ତାପରେ ସବୁ ଆଇଟମ୍ ଆହୁରି ବହୁତ ସାରା ଆଇଟମ୍ ବି ତିଆରି କଲି, କିନ୍ତୁ ଏଇ ଭିଡ଼ିଓରେ କେବଳ ବେସର ପାଇଁ ଦେଖେଇଲି, କାହିଁକିନା ବାକି ସବୁ କହିଲେ ଭିଡ଼ିଓଟା ବହୁତ ହି ଲମ୍ବା ହେଇଯିବ। ଆଉ ସେ ଏତେ ଲମ୍ବା ଭିଡ଼ିଓ ମୁଁ କରିବାକୁ ଚାହୁଁନଥିଲି, ଆପଣମାନଙ୍କ ପାଖରେ ବି ଲିମିଟେଡ଼ ଟାଇମ୍। କିନ୍ତୁ ଏଇଟା ନିଶ୍ଚୟ ଟ୍ରାଏ କରିବେ। ଏଇଟା ମୁଁ ବଡ଼ି ପକାଇଲି ଛାଣିକି। ଟ୍ରାଡ଼ିସନାଲ୍ ତ ନାଡ଼ି ପକାଯାଏ, କିନ୍ତୁ ମୋ ପାଖେ ନଥିଲା ଯେହେତୁ ମୁଁ ବଡ଼ିଟା ଛାଣିକି ପକାଇଦେଲି, ଆଉ ଟେଷ୍ଟ ଏକଦମ ସିମିଲାର ଆସିଲା। ତ ମୁଁ ବହୁତ ଖୁସି ଥିଲି କି ମୁଁ ବେସର ଫାଇନାଲି ବନେଇ ଦେଲି। ଆଉ ତାପରେ ଆମ ଜଗା ପାଇଁ ଅଳ୍ପ ଅଳ୍ପ କରିକି ଭୋଗ ଟିକେ କାଢ଼ିଦେଲି କଦଳୀ ପତ୍ରରେ। ଓରିଆ, ବେସର, ଶାଗ ଭଜା, ମିଠା ଡାଲି, ଆଉ ଫ୍ରୁଟ୍ ପାଚିରି, ଆଉ ଟିକେ କ୍ଷୀରି। ଆଉ ବାସ୍ ହେଇଗଲା ଆମ ଜଗାର ଭୋଗ ରେଡ଼ି। ଆଉ ଆମେ ସମସ୍ତେ ବି ଟ୍ରାଡ଼ିସନାଲ୍ ତରିକାରେ ତଳେ ବସିକି କଦଳୀ ପତ୍ରରେ ଗରମ ଗରମ ଆମର ଯେଉଁ ସାଦା ଭୋଜନ ହେଇଥିଲା, ସାତ୍ଵିକ ଭୋଜନ ହେଇଥିଲା, ତାକୁ ଆମେ ଉପଭୋଗ କଲୁ, ଏନ୍ଜୟ କଲୁ। ଆଉ ଆଇ ହୋପ୍ ଆପଣମାନେ ଭିଡ଼ିଓଟାକୁ ବି ଉପଭୋଗ କରିଥିବେ, ନିଶ୍ଚିତ ଭାବରେ ଏନ୍ଜୟ କରିଥିବେ। ବାକି ଆଇଟମ୍ ବି ମୁଁ ଗୋଟେ ଗୋଟେ କରି ପୋଷ୍ଟ କରିବି। ଆଉ ଏତେ ପର୍ଯ୍ୟନ୍ତ ମୋ ସାଙ୍ଗେ ରହିବା ପାଇଁ, ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଷ୍ଟେ ଟ୍ୟୁନ୍ଡ and subscribe Flavors of Life with Carmen. Bye.